ପାରାଦୀପକୁ ଧନ୍ୟବାଦ ଦେଲେ ମନ୍ତ୍ରୀ ଓ ସାଂସଦ। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ଅତ୍ୟନ୍ତ ଉତ୍ସାହିତ ଭାବେ ଭୋଟ ଦେଇ ସାଂସଦ ବିଭୁପ୍ରସାଦ ତରାଇ ଓ ବିଧାୟକ ସମ୍ପଦ ସ୍ୱାଇଁଙ୍କୁ ଜିତାଇଥିବା ବେଳେ ଏଥିପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ବିଭୁପ୍ରସାଦ ଓ ମନ୍ତ୍ରୀ ସମ୍ପଦ ସ୍ୱାଇଁ। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ଧନ୍ୟବାଦ ସଭାରେ କର୍ମୀ ଓ ଭୋଟରମାନେ ଭବ୍ୟ ସ୍ୱାଗତ କରି ଉଭୟଙ୍କୁ ପାଛୋଟି ଆଣିଥିବା ବେଳେ ମଞ୍ଚରେ ହଜାର ହଜାର ଲୋକେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ପାରାଦୀପର ବିକାଶରେ ସେମାନେ ଆଗକୁ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରୁଥିବା ସାଂସଦ ଓ ମନ୍ତ୍ରୀ ପ୍ରକାଶ କରିଥିଲେ। ସେହି ସମୟରେ ସେ କହିଥିଲେ, ଆମକୁ ଟିକେ ସମୟ ଦିଅ ଏବଂ ବ୍ୟସ୍ତ ହୁଅନ୍ତୁ ନାହିଁ, ଅଞ୍ଚଳର ବିକାଶ ଖୁବ୍ ଶୀଘ୍ର ହେବ ବୋଲି ମତ ପ୍ରକାଶ କରିଛନ୍ତି ସାଂସଦ ଏବଂ ମନ୍ତ୍ରୀ। ତେବେ ଏହି ସଭାରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଓ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ସହ ଅନେକ ତୁଙ୍ଗ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକ ପଡ଼ିଆରେ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ସମସ୍ତ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ବଳରେ ଏ ବିଜୟ ହେଇଛି। ଏ ବିଜୟ ପାଇଁ ପାରାଦୀପର ଜନସାଧାରଣଙ୍କର ହିଁ ସମସ୍ତ ଶ୍ରେୟ। ସେଥିପାଇଁ ଆଜି ଏ ସଭା ଆୟୋଜନ କରାଯାଇ ତାଙ୍କୁ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଇଏ ସରକାର ଲୋକଙ୍କର ସରକାର, ଆପଣମାନେ ଦେଖୁଥିବେ ଆମେ ମନ୍ତ୍ରୀ ପଦର ଶପଥ ନେଲା ପରେ, ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ ପରିଷଦ ଶପଥ ନେଲା ପରେ ତାର 24 ଘଣ୍ଟା ପରେ 4 ସଂକଳ୍ପ ପୁରା କଲେ ସେ ଶ୍ରୀମନ୍ଦିର ଯାଇ, ଏବଂ ଗତକାଲି ଆପଣ ଦେଖିଦେବେ କ୍ୟାବିନେଟ୍ ଆପ୍ରୁଭ ଯେଉଁ ହେଲା, ଇଏ ସରକାର ଲୋକଙ୍କର ସରକାର। ନିଶ୍ଚିତ ଭାବରେ ରାଜ୍ୟର ବିକାଶ ପାଇଁ ଯେଉଁ ଯେଉଁ ଆବଶ୍ୟକ ଯାହା ଯାହା ଭାରତୀୟ ଜନତା ପାର୍ଟିର ସରକାର କାମ କରିବ। ଆପଣ ଜାଣିଥିବେ ପାରାଦୀପ ଏକ ସମ୍ଭାବନାର ଜାଗା, ଏଠି ଅନେକ ଶିଳ୍ପ ଅଛି ଏବଂ ଆଗକୁ ମଧ୍ୟ ଅନେକ ଶିଳ୍ପ ଆସିବାର ସମ୍ଭାବନା ଅଛି। ଏବଂ ଯେଉଁ ଯେଉଁ ସମସ୍ୟା ଏଠି ସୃଷ୍ଟି ହେଉଥିଲା ଶିଳ୍ପକୁ ପ୍ରଗତି କରିବା ପାଇଁ ଶିଳ୍ପ କ୍ଷେତ୍ରକୁ କିଭଳି ଭାବରେ ସେ ଅଷ୍ଟାକିଲ ଆଉ ନ ରହିବ, କିଭଳି ଭାବରେ ଶିଳ୍ପ ଏଠି ଆସିବ ଏବଂ ପ୍ରଗତି ପାରାଦୀପକୁ ପ୍ରଗତିଶୀଳ କରାଇବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଶିଳ୍ପର ପ୍ରଗତି ସହିତ ସ୍ଥାନୀୟ ଯୁବକମାନଙ୍କର ଯେଉଁ ନିଯୁକ୍ତି କଥା ହେଉ, ସ୍ଥାନୀୟ ଯୁବଙ୍କର ରୋଜଗାର କଥା ହେଉ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। କିଭଳି ଭାବରେ ରାଜ୍ୟର ଯୁବକମାନେ ଦକ୍ଷତା ହେବେ, ଆହୁରି ଦକ୍ଷତାଶୀଳ ହେବେ, ଏବଂ ଖାଲି ଯୁବକ ନୁହଁ ମହିଳାମାନଙ୍କୁ ମଧ୍ୟ ସ୍କିଲ୍ କରାଯିବ, ତା ଉପରେ ସରକାର ଅନୁଧ୍ୟାନ କରୁଛି, କାମ କରୁଛି। ନିଶ୍ଚିତ ଭାବରେ ଆଗକୁ ଶିଳ୍ପ କ୍ଷେତ୍ର ହେଉ ବା ସ୍କିଲ୍ରେ ଓଡ଼ିଶା ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁଭଳି ଭାବରେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମେ ଯେ ସାଂସଦ ଏବଂ ବିଧାୟକ ଭାବରେ ନିର୍ବାଚିତ ହେଲୁ, ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମର କର୍ମୀ, ପ୍ରଶଂସକ, ଶୁଭେଚ୍ଛୁ ସମର୍ଥକ, ତା ସହିତ ଇଏ କୁଜଙ୍ଗ ଅଞ୍ଚଳର ନିରପେକ୍ଷ ଭାବରେ ବିଭିନ୍ନ ସଂଗଠନ ତରଫରୁ ଆମକୁ ସମ୍ବର୍ଦ୍ଧିତ କରାଗଲା। ସେଥିରେ ଆମେ କୃତଜ୍ଞତା ସେମାନଙ୍କୁ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଅପରପକ୍ଷରେ ଗୋଟିଏ କଥା ଯେ ସେମାନେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ଭୋଟ ଦେଇଛନ୍ତି, ତାଙ୍କ ଭିତରେ ଅନେକ ଆଶା ଅଛି ଯେ କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ। ଏବଂ ଆମର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ କିଭଳି ଭାବରେ ପାଳନ କରାଯିବ, ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ ଚାଷୀ କିଭଳି, ପୂର୍ବରୁ ଯେଉଁ ସାଂସଦ ଥିଲେ ସେ ଲୋକଙ୍କ ପାଖକୁ ଯାଉନଥିଲେ, ବିଭିନ୍ନ ସମସ୍ୟାରେ ଜଡ଼ିତ ହେଉନଥିଲେ, ତାଙ୍କ ଫ୍ରଣ୍ଟ କିଭଳି ଖସଲା ଲୋକ ଜାଣିପାରିଲେନି, ଇଏ ଯେଉଁ ନବନିର୍ବାଚିତ ସାଂସଦ ବିଭୁ ଭାଇ ଇଏ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ବୁଝିବେ ତ ସବୁ କଥା, ଏହା ସମୟ କହିବ। ଏବଂ ମୁଁ 9 ରୁ 14 ପର୍ଯ୍ୟନ୍ତ ସାଂସଦ ଥିଲି, କିଭଳି ଭାବରେ କାମ କରୁଥିଲି, ଏବଂ 14 ରୁ 24 ପର୍ଯ୍ୟନ୍ତ ଏଠି ନିର୍ବାଚିତ ହେଇକି ନଗଲା ପରେ ମଧ୍ୟ ଲୋକଙ୍କ ସମସ୍ୟାରେ ଯୋଡ଼ି ହେଇଥିଲି, ଆନ୍ଦୋଳନ ଜରିଆରେ ଲୋକଙ୍କ ସମସ୍ୟା ସମାଧାନ କରୁଥିଲି। ଆଜି ମୁଁ ସରକାରୀ କଳ ଭିତରେ ଅଛି, କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ସରକାର। ଏସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।